ତାଙ୍କର ଗତ 2020ର କୋଭିଡ଼ 19ରୁ ସେ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ କୋଭିଡ଼ର ପୁରା ସିରିୟସ୍ ଅବସ୍ଥାରେ ଥିଲେ। ତାପରେ ମେଣ୍ଟାଲି ସେ ମାନେ ମାଇଣ୍ଡଟା ଏତେ ଡିପ୍ରେସନ୍ ଭିତରକୁ କୋଭିଡ଼ ପରେ ପଳେଇଥିଲା ଯେ ତାଙ୍କୁ ସାଇକିଆଟ୍ରିଷ୍ଟ ମେଡ଼ିସିନ୍ ଦେବା ପାଇଁ ପଡ଼ିଥିଲା। ନିଦ ପୁରା କମି ଯାଇଥିଲା ତାଙ୍କର ଟୋଟାଲି, ସେ 15 ଦିନ ଶୋଇନଥିଲେ। ତାପରେ ସେବେଠୁ ହିଁ ତାଙ୍କର ମେଡ଼ିସିନ୍ଟା ଶୋଇବା ପାଇଁ ଦିଆଯାଇକି ଗୋଟେ ବର୍ଷ ଦେଢ଼ ବର୍ଷ ହେଲାଣି କଣ୍ଟିନ୍ୟୁ ଡକ୍ଟର ନୀଳମାଧବ ରଥ ପାଇଁ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରୁନାହାନ୍ତି। ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି, ତାପରେ ମୁଁ ମେଡ଼ିସିନ୍ଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି। ବଟ୍ ସେ ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ହେଇଯାଏ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ୍ଠାକ୍ ହେଇଯାଆନ୍ତୁ। ଓକେ, ଧନ୍ୟବାଦ।